जय जगन्नाथ सांग माने चलतु देखा छात पर केमती गछ पतरा लगी कुंडे कि गछ सब लगी देखा चलतु बुली लगी मंदार गछ कन्यारी गछ पणस गछ कुंडटा आमर एमती तैयारी ढलई पकाई तुलसी गछ मनକୁ उठी मंजी पड़ी तुलसी गछ बहुत उठी ଆମର ସଜନା ଗଛ ସଜନା ଶାଗ ହଉଛି ଛୁଇଁ ହଉଛି ଛାତ ଉପରେ କୁଣ୍ଡରେ ଲାଗିଛି କୁଣ୍ଡଟା ଦେଖନ୍ତୁ ସାଙ୍ଗମାନେ କୁଣ୍ଡ କେମିତି ଛାତ ଉପରେ ତିଆରି ହେଇଛି କୁଣ୍ଡ ତିଆରି ହେଇଛି ଛାତ ଉପରେ ଗୋଟେ ଲେମ୍ବୁ ଗଛ ଲେମ୍ବୁ ଫଳିଲାଇ ଲେମ୍ବୁଟା ଖଟାଳିଆ ଲେମ୍ବୁଟା ଇଏ ଗୋଟେ ଟାଇପର ଲେମ୍ବୁ ଅଛି ଏଇଟା ଆମର ହେଲା ଭୃଷଙ୍ଗ ଗଛ ମୁଁ ଲଗେଇଛି ଛାତ ଉପରେ ସାଙ୍ଗମାନେ ଦେଖନ୍ତୁ ଦେଖଉଛି ତ ପତ୍ର ଝଡା ଦେଇଛି ବୁଢା ହେଇଗଲାଣି ଯୋଉ ତ ଗଛ ପତ୍ର ଆର ମାସ ଆଡିକି ନୂଆ ପତ୍ର ଆସିବ କଅଁଳା ଦବ ସାଙ୍ଗମାନେ ଦେଖନ୍ତୁ ଏ ଲେମ୍ବୁ ହେଲା କାଗଜି ଲେମ୍ବୁ ସାଙ୍ଗମାନେ ମୁଁ ଏଇ ଲେମ୍ବୁ ଟା ଆଣିଥିଲି ଖଣ୍ଡଗିରିରେ ଗଛଟା ଫୁଲ ଥରେ ଆସିକି ଝଡି ଯାଇଛି ଦେଖିବା ଏଥର କେମିତି ଫୁଲ କଷି ଆଉଛି ହେଲା କାଗଜି ଲେମ୍ବୁ 2 ବର୍ଷର ଗଛ ଦେଖନ୍ତୁ ଇଏ ବି କୁଣ୍ଡରେ ଲାଗିଛି ଛାତରୁ ହାତ ଖଣ୍ଡେ ଛାଡିକି ତିଆରି ହେଇଛି ଢଳେଇ ପକା ହେଇଛି ଧଳା ମନ୍ଦାର ଗଛ ଆଉ ଏ ବହୁତ ଧଳା ମନ୍ଦାର ଫୁଲୁଛି ଇଏ ବି କୁଣ୍ଡରେ ଲାଗିଛି ସାଙ୍ଗମାନେ ସବୁ କୁଣ୍ଡରେ ଲଗା ହେଇଛି ଦେଖିପାରୁଥିବେ ସାଙ୍ଗମାନେ ଦେଖନ୍ତୁ ସାଙ୍ଗମାନେ ଛାତ ଉପରେ ଫୁଲ ଗଛଟା ଲାଗିଛି ଟଗର ପୂଜା ପାଇଁ ହେଇଯାଉଛି ସାଙ୍ଗମାନେ ଇଏ ଗୋଟେ ରଙ୍ଗଣୀ ଫୁଲ ଗଛ ମୋର ଛାତ ଉପରେ ଟ୍ୟାପଟା ଅଙ୍ଗୁର ଗଛ ଅଙ୍ଗୁର ଡଙ୍କେଇଲାଣି ଦେଖନ୍ତୁ ସାଙ୍ଗମାନେ ଡଙ୍କେଇଛି ଅଙ୍ଗୁର ଗଛ ଫଳ କେବେ ଆସିବ ଜଣା ପଡିବ ଫଳ ଆଇଲେ ମୁଁ ଆପଣମାନଙ୍କୁ ଭିଡିଓରେ ଦେଖେଇବି ଏମିତି ଡଙ୍କେଇଛି ଦେଖନ୍ତୁ ସାଙ୍ଗମାନେ ଅଙ୍ଗୁର ଗଛ କଦଳୀ ଗଛ ଲାଗିଛି ଛାତ ଉପରେ ଗୋଟେ ବସ୍ତାରେ ଆମେ ଏଇଟା ଲଗେଇଛୁ ଜରି ପୁରେଇକି କଦଳୀ ଗଛ ସାଙ୍ଗମାନେ ହେଲା ହାଇବ୍ରିଡ ଆମ୍ବ ଗଛ ଏ ପ୍ରତି ମାସରେ ବଉଳା ହଉଛି ମୁଁ ଭାଙ୍ଗି ଦଉଛି କାହିଁକିନା ଏଇଟା ଛୋଟ ଗଛଟା ବୋଲିକି ହାରିଯିବ ଆମ୍ବ ହେଲେ ମୁଁ ସେଇ ଯୋଗୁ ଭାଙ୍ଗି ଦଉଛି ଆମ୍ବ ଗଛର ବଉଳ ଟା ଦେଖନ୍ତୁ ଇଏ ହିଁ କୁଣ୍ଡରେ ଗୋଟେ ଲାଗିଛି ତିଆରି ହେଇକି କୁଣ୍ଡ ଟା ଦେଖନ୍ତୁ ସାଙ୍ଗମାନେ ବହୁତ ଉଠୁଛି ମଞ୍ଜି ପଡିକି ଦେଖନ୍ତୁ ସାଙ୍ଗମାନେ ତୁଳସୀ ଗଛର କେମିତି ମଞ୍ଜି ପଡିକି ସବୁ ମନକୁ ଉଠିଛି ଇଏ କଖାରୁ ଗଛ ସବୁ ମନକୁ ଉଠିଛି ଇଏ ଗୋଟେ କଦଳୀ ଗଛ ସାଙ୍ଗମାନେ ଦେଖନ୍ତୁ କେତେ ହେଇଛି ଗୋଟିଏ ଗଛ ଲଗା ହେଇଥିଲା କେତେ ଗଛ ହେଲାଣି ଘି କୁଆଁରୀ ଦେଖନ୍ତୁ ସାଙ୍ଗମାନେ କୁଣ୍ଡରେ କେମିତି ଘି କୁଆଁରୀ ହେଇଛି
डालिम केमती है देख कुंडे फूल बहुत हो गोटे कसी पड़ी डालिम गोटे कसी पड़ी सेप्टा गछ हेले फूल कसी आउची फल गछरे किछि हेइनी देखिपे सांग मैंने ये सेप्टा गछ एमती विभिन्न प्रकार सब कुंडे गछ लगाई बरकोली ये कुंडे लगी कोली सब फल कुंडे लगी सांग मैंने देखु सांग मैंने भिडियोटा यदि भल लगे लाइक शेयर सब्सक्राइब करेंगे आगु आगु गछ विषय नुआ नुआ भिडियो मु देखेबी सांग मैंने रोची जय जगन्नाथ।